सूरजमल साहा कॉलेज रो जणे छात्र को एक कार धक्का देबा फळरे छात्र जणक गुरुतर आहत होइछंती। खबर प्रकाश जे सूरजमल साहा कॉलेज रो प्लस टू द्वितीय वर्षर छात्र स्मृति रंजन कॉलेज को आसुथिबा बेले द्रुत गति रे एक कार आसी तांकू धक्का दे फेरार होइ जैथिला। घटनास्थल रे स्मृति रंजन गुरुतर आहत होइथिले। संगे संगे कॉलेज रो किछि छात्र एवं अध्यापक माने स्मृति रंजन को चिकित्सा निमन्ते सदर मुख्य चिकित्सालय रे चिकित्सा करबा परे गुरुतर स्मृति रंजन को भुवनेश्वर एम्स को पठाई दिया जाय। एही दुर्घटना परे कॉलेज रो समस्त छात्र छात्री पूरी ब्रह्मगिरी जातीय राजपथ अवरोध करथिले। कॉलेज निकटरे हम्स द्रुत गाड़ी चालनारु निवृत्त रहिबाकु होर्डिंग लगाइबा सह स्मृति रंजन रो समस्त चिकित्सा खर्च सरकार बहन करिवे। कॉलेज सम्मुख रास्ताटी गाई गोरुको चराभूई होइथिबारु ताहार समाधान करिबाकु छात्र छात्री माने दाबी करथिले। सात दिन मध्यरे दाबी पूरण करा न जाय तेबे पुनर्बार रास्ता अवरोध करा बोली छात्र माने चेतावनी देछंती। छात्र छात्री माने राजपथ अवरोध करबा फळरे ब्रह्मगिरी एवं पूरी रास्ता रे सह सह गाड़ी अटकी रहिथिला। घटनास्थल रे बासळी सही थाना पुलिस जिला प्रशासन अधिकारी छात्र छात्री मानू बुझासुझा करबा सह सेमानकर यथाशीघ्र दाबी पूरण करबाकु प्रतिश्रुति देथिले। परे छात्र छात्री माने रास्ता अवरोध बंद करथिले। स्कैनिंग पर जना पड़ा जे पिलार अवस्था टी सीरीयस तेणु ता घर आर्थिक अवस्था बहुत ही खराब। जो अध्यापक अध्यापिका मैंने से तत्णात आम 5,400 टाँचा से कलेक्शन करूँ। से पिला ना हूँ ज्योति रंजन नायक आम कलेज पढ़ुची बापा ना हूँ लक्ष्मीनारायण नायक आमर से डिग्री रुडेन्ट। सांगे सांगे रिक्वेस्ट कलु जो गोटे
ଫୋନ୍ ଦେବା ପାଇଁ ନା ଆମ୍ବୁଲାନ୍ସ ଦେବା ପାଇଁ ତାଙ୍କ ପାଖରେ ଆମ୍ବୁଲାନ୍ସ ନଥିଲା। ମୁଁ ବାରମ୍ବାର ତାଙ୍କୁ ରିକ୍ୱେଷ୍ଟ ବି କଲି, ବାଧ୍ୟ ହୋଇକରି ପୁନର୍ବାର ଆମେ ଗୋଟେ ପ୍ରାଇଭେଟ୍ ଆମ୍ବୁଲାନ୍ସ ଆଣି ସେ ପିଲାକୁ ଏମ୍ସ ପଠାଇଲି। ତାପରେ କଲେଜରୁ ଅଧ୍ୟାପକମାନେ ପୁଣି 10,000 ଟଙ୍କା କଲେକ୍ସନ୍ କରି ପଠାଇଲେ ଏବଂ ସେ ସମୟରେ ମୋତେ ବାସେଣୀ ସାହି ଥାନା ଇନ୍ସପେକ୍ଟର ଟେଲିଫୋନ୍ କଲେ, ଆପଣ କେଉଁଠି ଅଛନ୍ତି? ମୁଁ କହିଲି ମୁଁ ହସ୍ପିଟାଲ ଛାଡ଼ିନି। ଏବଂ ତାପରେ ସେ ମୋତେ ଡଗିଂ କଲେ, ପିଲାମାନେ ଯେହେତୁ ଆସୁଛନ୍ତି ଆପଣ ଏଇ ସ୍ପଟକୁ ଆସନ୍ତୁ। ତେଣୁ ମୁଁ ଯାଇ ପହଞ୍ଚିଲି, ପହଞ୍ଚିଲା ପରେ ସେ କହିଲେ ଯେ ପିଲାମାନେ ଷ୍ଟ୍ରାଇକ୍, ଏଇଟା ବେଆଇନ, ଷ୍ଟ୍ରାଇକ୍ରେ ବସିବା କଥା ନୁହେଁ। ଏ ତ ସମସ୍ୟା ଅଛି, ଏଠି ଗାଡ଼ି 150 କିଲୋମିଟର ଜୋରରେ ସବୁ ଯାଉଛନ୍ତି, ଏତେ ବଡ଼ କଲେଜଟି 200 ପିଲା ଏଠି ପାଠଶାଠ କରୁଛନ୍ତି, ତାଙ୍କ ବାପା ମା' ବି ଆସୁଛନ୍ତି, ଆଗରେ ବି ଗୋଟେ ମାନେ ମନ୍ଦିର ବି ଅଛି, ମଠ ଗୁଡ଼ିକ ବି ଅଛି, ପୁରୀ ସହରର ଅଧିକାଂଶ ଗାଡ଼ି ମଧ୍ୟ ବାଇପାସ୍ ଦେଇକି ଯାଉଛି। ତେଣୁ ଅନ୍ତତଃ କଲେଜ ଏରିଆଟି ଆପଣ କ'ଣ ତା'ର ଗୋଟେ ବ୍ୟବସ୍ଥା କରନ୍ତୁ। ତା ପୂର୍ବରୁ ଯିଏ ପ୍ରଧାନ ସାର୍ ଥିଲେ ତାଙ୍କୁ ବି ଯାଇକରି ବ୍ୟକ୍ତିଗତ ଭାବରେ କହିଥିଲି, ଯେତେବେଳେ ଆମ କଲେଜର ଦୁର୍ଗା ପ୍ରସାଦ ପାଣିଗ୍ରାହୀ ଯିଏ ଆମର ଅଛନ୍ତି ମ୍ୟାଥମେଟିକ୍ସ ସିନିୟର ଲିଡର, ଗାଈମାନଙ୍କ ସଂଖ୍ୟା ବି କିଛି କମ୍ ନୁହେଁ, ଆଉ ପ୍ରଶାସନ ମଧ୍ୟ ଗାଈମାନଙ୍କୁ ବାନ୍ଧିକି ରଖିବାର କାଇଁ ନେଇଆସରେ ତାଙ୍କୁ ରଖିବା ଦରକାର। ଦୁଇଟି କାରଣ ଯୋଗୁଁ ଏଠି ହେଉଛି, ହେଉଛି ଗାଡ଼ିଗୁଡ଼ିକ ଅଧିକ ଦ୍ରୁତଗତିରେ ଯିବା ଯୋଗୁଁ ଏବଂ ଏଠି କୌଣସି ହମ୍ସ ପଲ୍ୟୁସନ୍ ନଥିବା ଯୋଗୁଁ ବା ଟ୍ରାଫିକ୍ ଲାଇଟ୍ କିଛି ନଥିବା ଯୋଗୁଁ ପୋଲିସ ପୋଷ୍ଟ କିଛି ନାହିଁ ଏଠି। ସମସ୍ତ ଜିନିଷ କରିବା ପାଇଁ ହେଲେ ସେଥିପାଇଁ ଏନ୍ଏଚ୍ର କୁଆଡ଼େ ଅନୁମତି, ସମସ୍ତ ଶିକ୍ଷାର୍ଥୀମାନେ ଘେରୁ କରୁଛନ୍ତି ଗମଳାହାଟରେ, ସେ ଆମର ପୋଲିସ ପୋଷ୍ଟ ଏସବୁ ବିଷୟରେ ଆଲୋଚନା କରୁଛନ୍ତି, ସେ କ'ଣ କହିବେ ସାର୍? ପିଲା ଯେତେବେଳେ ଯେହେତୁ ତାଙ୍କର ଜଣେ ବନ୍ଧୁର ଆକ୍ସିଡେଣ୍ଟ ହେଲା ଏବଂ ଲଗାତାର ଭାବରେ ଆକ୍ସିଡେଣ୍ଟ ହୋଇଗଲା, ମାନେ ସ୍ୱତଃପ୍ରବୃତ ଭାବରେ ସେମାନେ ଯାଇକରି ରାସ୍ତା ଯାଇକରି ପହଞ୍ଚିଲେ, ସେମାନେ ଆନ୍ଦୋଳନ କଲେ। ପୋଲିସ ପୋଷ୍ଟର ଆବଶ୍ୟକତା ଅଛି କି? ପୋଲିସ ପୋଷ୍ଟର ଜରୁରୀ ଆବଶ୍ୟକତା ଅଛି, କାରଣ ଆପଣ ଜାଣିଥିବେ ତା ପୂର୍ବରୁ ସେ ଯେଉଁ ଆଗରେ ଯେଉଁ ମନ୍ଦିରଟି ଅଛି, ସେ ମନ୍ଦିର ପାଖରେ ମଧ୍ୟ ଗୋଟେ ଆକ୍ସିଡେଣ୍ଟ ହେଇକି 3 ଜଣ ଲୋକଙ୍କର ଧ୍ୟାନ, ସେଠି 3 ଜଣ ଲୋକ ବି, ତେଣୁ ଏ ଅଞ୍ଚଳରେ ରେଗୁଲାର ମାନେ ପୋଲିସ ପାଟ୍ରୋଲିଂ ରହିବା ଦରକାର, ଟ୍ରାଫିକ୍ ନିୟନ୍ତ୍ରଣ ରହିବା। ଆପଣ ମତରେ କ'ଣ ଚାହୁଁଛି ଯେ ଆମ କଲେଜ ଛକରେ ହମ୍ପସ ହଉ, ସେଠି ଲାଇଟ୍ର ବ୍ୟବସ୍ଥା ହଉ, ଟ୍ରାଫିକ୍ ଲାଇଟ୍ର ବ୍ୟବସ୍ଥା ହଉ, ପୋଲିସର ଯେଉଁ ବ୍ୟାରିକେଡ୍ ଅଛି ସେଠି ବ୍ୟାରିକେଡ୍ ଥୁଆଯାଉ, ଯେତେ ସମ୍ଭବ ମଲ୍ଟିପୁଲ ବ୍ୟବସ୍ଥା ହୋଇପାରିବ, ଯାହାଫଳରେ ଏମିତି କ'ଣ ହେବ ନା ଧନ ଜୀବନ ଏମିତି ନଷ୍ଟ ହେବ। ପିଲା ତ ରାସ୍ତା ଉପରକୁ ଯିବେ, ପିଲା ଯାଇକି ରାସ୍ତା ଉପରେ ଜଳଖିଆ ଖାଇବେ, ପିଲା ରାସ୍ତା ଉପରେ କିଏ ସାଇକେଲ ରଖିବେ, ପିଲା ରାସ୍ତା ଉପରକୁ ଯିବେନି ବୋଲି ଆମେ ବି କହିପାରିବୁ ନାହିଁ। ପିଲା ଯିବେ ଯଦି ତାହେଲେ ସେ ଜାଗାଟା ଉପରେ କୌଣସି ନିୟନ୍ତ୍ରଣ ରହିବା ଦରକାର, ଟ୍ରାଫିକ୍ ଯେଉଁ ଅନୁସାରେ କହୁଛନ୍ତି ସେଥିପାଇଁ ସେ ଅନୁସାରେ କୌଣସି ବ୍ୟବସ୍ଥା ନାହିଁ। ମାନସ ମଣ୍ଡଳ ବେହେରା, ସୁରଜ ମହଲ ସାହା କଲେଜରେ ଯୁକ୍ତ 3 ତୃତୀୟ ବର୍ଷର ଓଡ଼ିଆ ସମ୍ମାନ ନେଇ ପାଠ ଘଟଣା। ଆଜି ଆମେ ଯେତେବେଳେ କଲେଜ ଆସିଲୁ, ସମାନ 10:30 ହେବ, ସେହି ସମୟରେ ଗୋଟେ କାର୍ ଗୋଟେ ପିଲାଟାକୁ ଧକ୍କା କରିଛି। ସେ ଆମ କଲେଜର ଯୁକ୍ତ 2 ତୃତୀୟ ବର୍ଷର ଛାତ୍ର ଅଟେ, ତା ନାଁ ସ୍ମୃତିରଞ୍ଜନ ନାୟକ। ଏଠି ଆପଣ ଦେଖନ୍ତୁ, ଏନ୍ଏଚ୍ରେ ଗୋଟେ କଲେଜ ହେଇଛି, ଏଇଟା ଗୋଟେ କଲେଜ ଯେଉଁଥିରେ 2400 ପିଲା ପାଠ ପଢ଼ୁଛନ୍ତି, ସେଠି ହମ୍ପସ ନାହିଁ। ଆମେ ଯେତେବେଳେ ଆନ୍ଦୋଳନ କରିବାକୁ ଯାଉଛୁ, ଆମକୁ ଲୋକ କହୁଛନ୍ତି ଏନ୍ଏଚ୍ରେ ହମ୍ପସ ହେବନି। କ'ଣ ପାଇଁ ଏନ୍ଏଚ୍ରେ ହମ୍ପସ ହେବନି? ସଡ଼କ ସୁରକ୍ଷା, ଜୀବନ ରକ୍ଷା, ଗାଡ଼ିରେ ପଛପଟେ ମାରୁଛନ୍ତି, ପ୍ରତି ମହାବିପତ୍ତି ଗାଡ଼ିରେ ପଛପଟେ ମାରୁଛନ୍ତି, କେହି କିଛି ମାନୁନାହାନ୍ତି। ଗୋଟେ ପିଲା ସେ ଗଡ଼ାଣି ଉପରକୁ ଉଠିଲା ବେଳକୁ ସେପଟେ ଗାଡ଼ି ସ୍ପିଡ଼ ଆସୁଛି, ସେ ପିଲାକୁ ଧକ୍କା କରୁଛି, ସେ ପିଲା ଯାଇକି ଭୁବନେଶ୍ୱର ଏମ୍ସରେ ଏଇନା ମେଡ଼ିକାଲରେ ପଡ଼ୁଛି, ତାର ସେ ଯେଉଁ ଦେହ ଅସୁସ୍ଥ ହେଇଛି ତା କଥା କିଏ ବୁଝିବ? ସେ ଗାଡ଼ିବାଲା ବୁଝିବ? ସେ ଗାଡ଼ିବାଲାକୁ ଥରେ ଦଣ୍ଡ ମିଳିବ ତ? ସେଇଟା ଆମର ଦାବି। ଆମ କଲେଜ ଜାଗାରେ ହମ୍ପସ ହବ, ଆମ କଲେଜ ଜାଗାରେ ସାଇନ୍ ବୋର୍ଡ଼ ହବ, ଆମ କଲେଜ ଜାଗାରେ ଟ୍ରାଫିକ୍ ନିୟମ ହବ, ମଙ୍ଗଳାହାଟରେ ସେ ଟ୍ରାଫିକ୍ ପୋଲିସ ଯାଇକି ସେ ଦୋକାନ ଆଗରେ ଯାଇକି କେଉଁଠି ଯାଇକି ପାଣି ପିଉଛନ୍ତି, କେଉଁଠି ପାନ ଛେପ ପକାଉଛନ୍ତି, ସେଠି ରଘୁନା। ସେଇ ଟ୍ରାଫିକ୍ ଯଦି ନିୟନ୍ତ୍ରିତ ହବ ତାହେଲେ କଲେଜ ବି ଟ୍ରାଫିକ୍ ନିୟନ୍ତ୍ରିତ କରିବ। ଷ୍ଟଲିନ ଆଡ଼େ ଏତେ ପିଲା ଯାଉଛନ୍ତି, ଲଫର୍ସ ମାନଙ୍କର ସେଟା ଖଟି, ସେଠିକି ବି ଯାଆନ୍ତୁ, ସେଠି ବି କଲେଜର ସାଇନ୍ ବୋର୍ଡ଼ ହଉ, କଲେଜର ସାଇନ୍ ବୋର୍ଡ଼ ହେଲେ ଆମର ଏପଟକୁ ଜାଣିବେ ସୁରଜ ମହଲ ସାହା କଲେଜ ଅଛି, ଏଇଟା ବଡ଼ କଲେଜ, ଆମର 70% କଟକ ନେଉଛି, ସବୁ କଲେଜଠୁ ବଡ଼ ଆମ କଲେଜ। ଆମ କଲେଜ ପାଇଁ ଆମର ସେ ପିଲାର ଯେମିତି ଭଲ ହେଲା ପର୍ଯ୍ୟନ୍ତ ସରକାର ଯେଉଁଭଳି ଭାବରେ ନୂଆ ଆସୁଛି, ସରକାର ଯେଉଁ ପର୍ଯ୍ୟନ୍ତ ସିଏ ଭଲ ନ ହୋଇଛି ସରକାର ତାର କ୍ଷତିପୂରଣ କରିବେ, ଯେତିକି ସାହାଯ୍ୟ ତାକୁ ପୁରା ସାହାଯ୍ୟ କରିବେ। ଆଉ କଲେଜ ଜାଗାରେ ହମ୍ପସ ହବ, ସାଇନ୍ ବୋର୍ଡ଼ ହବ, ଆଉ ଆମର ଟ୍ରାଫିକ୍ ନିୟନ୍ତ୍ରିତ ହବ, ଆମର ମଙ୍ଗଳାଟେ ବି ଟ୍ରାଫିକ୍ ପୋଲିସ ନିୟନ୍ତ୍ରିତ ହବ, ଆମ ଷ୍ଟଲିନ ଆଡ଼େ ବି ଆମ କଲେଜର ପୋଷ୍ଟର ମରା ହେଉଛି, ସୁରଜ ମହଲ ସାହା କଲେଜ ଅଛି, ସେମିତି ସାମନ୍ତ ଚନ୍ଦ୍ରଶେଖର କଲେଜର ପୋଷ୍ଟର ମରାଯାଇଛି, ସେମିତି ସୁରଜ ମହଲ ସାହା କଲେଜ ବି ପୋଷ୍ଟର ମୁଁ କହିଛନ୍ତି ଆଜି ସନ୍ଧ୍ୟା ସୁଦ୍ଧା ସାଇନ୍ ବୋର୍ଡ଼ ଲଗେଇବେ। ଯଦି ଆଜି ସନ୍ଧ୍ୟା ସୁଦ୍ଧା ସାଇନ୍ ବୋର୍ଡ଼ ଲଗେଇଦେଲେ ଭଲ ଅଛି, ତାହେଲେ କାଲି ସକାଳ ସୁଦ୍ଧା ସେ କହିଛନ୍ତି ଆମେ ସ୍ପିଡ଼ ବ୍ରେକର ଆଣିକି ଲଗେଇଦେବୁ, ବ୍ରେକର ଆଣିକି ଲଗେଇବେ, ଯଦି ଲଗେଇବେନି ଆମ ପିଲା ପୁଣି ତେୟାର ଅଛନ୍ତି, ସେମିତି 7 ଦିନ ଆମକୁ କହୁଥିଲେ, ଆମେ କିନ୍ତୁ କହିଲୁ 7 ଦିନ ସମୟ ନୁହେଁ, 7 ଦିନ ଭିତରେ ପୁଣି ଆଉ କାହାର ବି ହେଇପାରେ, ଆଜି ମୋର ବି ହେଇପାରେ, ସେ ଭାଇଙ୍କର ହେଇପାରେ, ରାକ୍ଷୀ ଦିଦିଙ୍କର ହେଇପାରେ, ପ୍ରିୟଙ୍କର ହେଇପାରେ, କାହାର ବି ହେଇପାରେ। ଆଜି ସନ୍ଧ୍ୟା ସୁଦ୍ଧା ଆମର ସାଇନ୍ ବୋର୍ଡ଼ ଲାଗିବ, ସେ କହିଛନ୍ତି ସାଇନ୍ ବୋର୍ଡ଼ ଲାଗିବେ, ଆଉ ସେଠି ବ୍ୟାରିକେଡ୍ କରିବେ, ସେ କହିଛନ୍ତି। ସେମାନଙ୍କୁ କଲେକ୍ଟର ତ ଆସିପାରିଲେନି, ଆମର ପ୍ରଥମ ଦାବି ଥିଲା ଯେ କଲେକ୍ଟର ଆସୁ, ତ କଲେକ୍ଟର ଆସିପାରିଲେ, ତାଙ୍କର ତତ୍ତ୍ୱାବଧାନରେ ଜଣେ ଆସିଲେ, ସିଏ ଆମର ଦାବିକୁ ପୂରଣ କଲେ, ଆମର ସବୁ ପୋଲିସ ଭାଇମାନେ ଆମର ସବୁ ଦାବି ପୂରଣ କଲେ, ଆମର ହମ୍ପସ ହବ, ସାଇନ୍ ବୋର୍ଡ଼ ହବ, ଆଉ କଲେଜ ଏଇ ସାମ୍ବାଦିକ ଭାଇମାନଙ୍କ ଜରିଆରେ ଅନୁରୋଧ କରିବି, ତ କଲେକ୍ଟର ଆଉଟ୍ ଅଫ୍ ଷ୍ଟେଟ୍ ଅଛନ୍ତି, ସେ କହିଲେ ଆଜି ତ ଅନୁରୋଧ କରିବି, ସିଏ କଲେକ୍ଟର ଆଜି କଲେଜକୁ ଆସନ୍ତୁ, ଆଉ କେଉଁଦିନ ତାଙ୍କର ଫ୍ରି ସମୟ ଅଛି ସେ ଆସନ୍ତୁ, କଲେଜର ପରିସ୍ଥିତିକୁ ଦେଖନ୍ତୁ, କଲେଜ କେଉଁ ପରିସ୍ଥିତିରେ ଅଛି, ଏଠି ପିଲାମାନେ ବାହାରେ ସାଇକେଲ ରଖୁଛନ୍ତି, ସେ ପରିସ୍ଥିତିକୁ ଦେଖନ୍ତୁ, ଯେଉଁଠି ନିଜେ ଅନୁଭୂତି ନାହାନ୍ତି
ସେଠୁ ସେ ଅନୁଭୂତି କରନ୍ତୁ, ଅନୁଭୂତି କଲେ ହିଁ ସମସ୍ୟାର ସମାଧାନ ହେବ। ମୋ ନାଁ ରାକେଶ ସ୍ୱାଇଁ, ମୁଁ ପ୍ଲସ୍ ଥ୍ରୀ ସେକେଣ୍ଡ ଇୟର ଇଂଲିଶ ବିଭାଗର ଛାତ୍ରୀ। କଲେଜର ଜଣେ ପ୍ଲସ୍ ଟୁ ସେକେଣ୍ଡ ଇୟରର ଜଣେ ଛାତ୍ର, ତା ନାଁ ହେଲା ସ୍ମୃତି ରଞ୍ଜନ। ତାର ସିଭିୟର ଗୁରୁତର ଭାବରେ ଆକ୍ସିଡେଣ୍ଟ ହେଇଛି, ସେ ଏବେ କଟକ ଏମ୍ସରେ। ତ ଆମେ ଆଜି ଷ୍ଟ୍ରାଇକ୍ କରିଥିଲୁ ଏଇଥିପାଇଁ କି କଲେଜର ଯେହେତୁ ସେ ଜଣେ ସଦସ୍ୟ ଭାବରେ ଜଡ଼ିତ ଅଛି, ତାର ସମସ୍ତ ଭରଣ ପୂରଣ କରାଯିବ। ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେବା ପର୍ଯ୍ୟନ୍ତ ଆମେ ସରକାରଙ୍କୁ ନିବେଦନ କରିବୁ ତାର ସମସ୍ତ ଖର୍ଚ୍ଚ ବହନ କରିବା ପାଇଁ।